ଦେଖିବାକୁ ଆସିଛି ତମେ ଆଉ ଥରେ ବଧୂ ବେଶରେ ସଜେଇ ନେଇ କେମିତି ମୋ ସାନ ଭାଇର ସ୍ତ୍ରୀ ସାଜିଛ, ମୋ ପ୍ରେମ କେମିତି ମୋ ପାଇଁ ପ୍ରହେଳିକା ସାଜିଛି। ଏଥର ଦେଖି ସାରିଲ ତ? ଏବେ ଯାଅ ଭାଇ ବୋଉକୁ ନେଇ ସୁଖର ସଂସାର କରିବ। ଓ ଶୁଣ, ଗଲାବେଳେ ପେଟ ଭରି ପୁଳେ ଖାଇଦେଇ ଯିବ। କେତେ ଆଉ ଖାଇବାକୁ ଦବ? ଏତେ ଖାଇବାକୁ ଦେଲଣି ଯେ ମୋ ପେଟରୁ ଝରୁନି। ଆଉ ମୁଁ ଖାଇବି କଣ? ଖାଲି ଆସିଛି ଦେଖିବାକୁ ତମେ ବଧୂ ବେଶରେ କେମିତି ଦିଶୁଛ। ଦେଖିଦେଲି ଆଉ ଏ ମନଟା ବି ଶାନ୍ତି ହେଇଗଲା। ଚାଲିଯିବି ଏଥର। ତମକୁ ବାହାରୁ ଦେଖି ତମ ପାଇଁ ମୁଁ ଭୋଜି ନେଇ ଆସିଛି। ନିଜ ସ୍ତ୍ରୀର ବିବାହର ଭୋଜି ଖାଇ ଦେଇ ଯିବ ନା? ଆରେ ଯା ଭୋଜି ଖାଇକି ଦିଅ। ଶୁଣ, ମୁଁ ବିକିକି ନେଇ ସୁଖର ସଂସାର କରିବାକୁ ଯାଉଛି। ଆଉ ଏ ସୀତାକୁ ଯଦି କେହି ସୁଖରେ ରଖିପାରିବ, ସେ ଜଣକ ହଉଛି ବିକି, କିନ୍ତୁ ତମେ ନୁହଁ। ନିଜ ପେଟକୁ ଦାନା ଯୋଗାଡ଼ କରିବା ପାଇଁ